ଶିଶୁମାନଙ୍କୁ ଯୌନ ଉତ୍ପୀଡ଼ନ ଭିଡ଼ିଓ ଓ ଫଟୋ ପୋଷ୍ଟ ଏବଂ ସେୟାର କରିବା ଅଭିଯୋଗରେ ସିବିଆଇ ଦେଶର 76 ଗୋଟି ସ୍ଥାନରେ ଚଢ଼ାଉ କରିଛି। ଏଥିରେ ଓଡ଼ିଶାର 3 ସ୍ଥାନରେ ଚଢ଼ାଉ କରିଥିବା ବେଳେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗଣିଜାଙ୍ଗା ପଞ୍ଚାୟତ ବିନାୟକପୁର ଗ୍ରାମରେ ମଙ୍ଗଳବାର ଚଢ଼ାଉ କରିଛି। ଏହି ଗାଁର ମନୋରଞ୍ଜନ ଦାସ ନାମକ ଜଣେ ଅଟୋ ଚାଳକ ଏହି ବେଆଇନ ଘଟଣାରେ ସମ୍ପୃକ୍ତ ଥିବାରୁ ସିବିଆଇ ତାଙ୍କ ନାମରେ ମାମଲା ରୁଜୁ କରି ଛାନଭିନ ଚଳାଇଛି। ସିବିଆଇ ଇନ୍ସପେକ୍ଟର ପିକେ ମିଶ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗାଁରେ ପହଞ୍ଚି ମନୋଜକୁ ଗୋଟେ ଘରେ ଅଟକ ରଖି ପଚରାଉଚରା ଚଳାଇଥିଲେ। ଏପରିକି ତାଙ୍କ ମୋବାଇଲକୁ ସିଜ୍ କରି ଲ୍ୟାପଟପ୍ ମାଧ୍ୟମରେ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଘଟଣାରେ ତାଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ଦିଗ ପ୍ରତି ତଦନ୍ତ କରାଯାଉଥିବା ସିବିଆଇ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।